ଅଜୁ ଅଜୁ ଆରେ କୁଆଡେ ହଜି ଯାଇଛୁ? ନାଇଁ ବେ ଏ ଘର ଲୋକ ବାହାଘର ପାଇଁ ଲାଗିଛନ୍ତି। ବାହା ହେବି କି ନାଇଁ ଭାବୁଛି। ନାଇଁ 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 ଜମାନ ଜମାନ ଭାଇ ମୁଁ ବାହା ହେଇକି ଯୋଉ କ୍ଲିୟର ନେଇଛି ମୁଁ ଯୋଉ ପସ୍ତଉଛି ସେ କଥା ମୁଁ ଜାଣିଛି। ଆଜି ଝିଅର ଚୂড়ା ଗୁଣ୍ଡ ନାହିଁ, ଲାକ୍ଟୋଜିନ୍ ନାହିଁ, ଖାଲି ଶାଢୀର ଯିବ ବାହାଘର ବ୍ୟବହାର, କାଲି ଅମକ ଶଳା ନାହିଁ। ଭାଇ କଣ ଏମିତି ମାନେ ଦୁନିଆ ଟେନସନରେ ଭାଇ ଜମା ବାହା ହବୁନୁ ହେଲା। କଣ କହୁଛୁ ବେ? ତୋ ଭାଉଜର ଫୋନ। ହ୍ୟାଲୋ ହଁ ଧନ କୁହ। ହେ ନାଇଁ ମୁଁ ଏଇଠି ଅଜୁ ପାଖରେ ବସିଥିଲି। ତା ବାହାଘର ଟା ଠିକ ହେଇଛି, ହେଲେ ସେ ପାଗଳ ମନା କରୁଛି ବାହା ହେବା ପାଇଁ। ମୁଁ ଏଠି ତାକୁ ବସିକି ତା ବାହାଘର ଉପଯୋଗିତା ସବୁ ବୁଝଉଥିଲି ହେଲା। ଆଉ ଏ ବାହାଘର ପରେ କେତେ ଖୁସି, ଶଳା ଶାଳୀ ଶାଶୁ ଶ୍ୱଶୁର ଘର ପୁରା ପୁରୀ ଉଠିବ। ଆଉ ଭାଗ୍ୟରେ ତମ ଭଳିଆ ସ୍ତ୍ରୀ ଯଦି ଥିବ ତା ଜୀବନଟା ପୁରା ଧନ୍ୟ। ଏ ନାଇଁ ମ ଟେକିବି କାହିଁକି, ତମେ ଲୋକ ହିଁ ସେଇ ଭଳିଆ। ତମେ ମୋ ଜୀବନକୁ ଆସିଲା ପରେ ମୁଁ ଲକ୍ଷପତି ହେଇଯାଇଛି। ହଉ ତମେ ଟିକେ ରୁହ, ଅଜୁଟା ଖରାପ ଭାବିବ। ମୁଁ ତା ସହିତ କଥା ହେଇ ତମକୁ 10 ମିନିଟ୍ ପରେ ଫୋନ କରୁଛି ହେଲା। ଆଉ ଭଲ ଆଉ ନିଜେ ବାହା ହେଇକି ପୁରା ଖୁସିରେ ଅଛୁ, ମତେ ବାହା ହେବାକୁ ମନା କରୁଛୁ ନାଇଁ? ଆରେ ସତରେ କଣ ଭାଉଜ ତୋ ଜୀବନକୁ ଆସିଲା ପରେ ତୁ ଲକ୍ଷପତି ହେଇଗଲୁ? ହଁ। ଆଗରୁ କଣ ଥିଲୁ? କୋଟିପତି।